Hello friends, welcome back to our channel. ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଓଡ଼ିଶାର ଏକ ପବିତ୍ର ଧର୍ମପୀଠ ନେମାଳ, ଯେଉଁଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ମୃତି ଆଜି ମଧ୍ୟ ଜୀବନ୍ତ। ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ଅବସରରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଭକ୍ତି, ଆଧ୍ୟାତ୍ମିକତା ଓ ପରମ୍ପରାର ଏହି ଅନନ୍ୟ ମିଳନକୁ ଆହୁରି ଭବ୍ୟ କରିଥାଏ ନେମାଳ ବାଲିଯାତ୍ରା ମହୋତ୍ସବ। ଦେବସ୍ନାନ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତିର ଏକ ମହାଯଜ୍ଞ, ଯେଉଁଠାରେ ଭଗବାନଙ୍କ ମହାସ୍ନାନ ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦିବ୍ୟ ସ୍ମୃତିକୁ ମଧ୍ୟ ଶ୍ରଦ୍ଧାର ସହ ପାଳନ କରାଯାଏ। କିଏ ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ? କାହିଁକି ନେମାଳ ପୀଠକୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି? ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ଏବଂ କିପରି ବାଲିଯାତ୍ରା ମହୋତ୍ସବ ଆଧ୍ୟାତ୍ମିକତା ସହ ସଂସ୍କୃତିକୁ ଏକତ୍ର କରିଥାଏ? ଏହି ଭିଡ଼ିଓରେ ଆମେ ଜାଣିବା ଏହି ସମସ୍ତ ରୋଚକ ତଥ୍ୟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଜଗନ୍ନାଥ ସଂସ୍କୃତି, ମାଳିକା ଓ ଓଡ଼ିଶାର ପରମ୍ପରାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଏହି ଦିବ୍ୟ ଯାତ୍ରା। ବନ୍ଧୁଗଣ, କଟକ ଜିଲ୍ଲାର ପବିତ୍ର ଭୂମିରେ ଅବସ୍ଥିତ ନେମାଳ ପୀଠ କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ଭକ୍ତି, ସାଧନା ଓ ଆଧ୍ୟାତ୍ମିକ ଚେତନାର ଏକ ପ୍ରାଚୀନ କେନ୍ଦ୍ର। ଏହି ପବିତ୍ର ସ୍ଥାନକୁ ପଦ୍ମବନ ପୀଠ ବୋଲି ମଧ୍ୟ କୁହାଯାଏ। ପରମ୍ପରା ଅନୁସାରେ ଏକ ସମୟରେ ଏହି ଅଞ୍ଚଳ ପଦ୍ମଫୁଲରେ ଭରିଥିବା ଜଳାଶୟ ଓ ଘନ ବନଭୂମିରେ ପରିପୂର୍ଣ୍ଣ ଥିଲା। ସେହି ସ୍ଥାନ ଓ ପବିତ୍ର ପରିବେଶରେ ମହାପୁରୁଷ ଅଚ୍ୟୁତାନନ୍ଦ ଗଭୀର ଧ୍ୟାନ ଓ ଯୋଗ ସାଧନା କରିଥିବା ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ପ୍ରଚଳିତ। କୁହାଯାଏ ଯେ ସେହି ସାଧନାର ମାଧ୍ୟମରେ ସେ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିଥିଲେ ଏବଂ ଭକ୍ତି, ଧର୍ମ ଓ ମାନବ କଲ୍ୟାଣର ବାର୍ତ୍ତା ପ୍ରଚାର କରିଥିଲେ। ଅଚ୍ୟୁତାନନ୍ଦ ଦାସଙ୍କୁ ଓଡ଼ିଶାର ପଞ୍ଚସଖା ମଧ୍ୟରୁ ଜଣେ ମହାନ ସନ୍ଥ ଭାବରେ ସମ୍ମାନ କରାଯାଏ। ଭକ୍ତି ପରମ୍ପରା ଅନୁସାରେ ସେ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ଥିଲେ ଏବଂ ତାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ ଥିଲା ଧର୍ମ, ଜ୍ଞାନ ଓ ଭକ୍ତିର ପ୍ରଚାର। ପରମ୍ପରା ଅନୁଯାୟୀ ସେ ନିଜର ଗଭୀର ତପସ୍ୟା ଓ ଯୋଗ ସାଧନା ଦ୍ୱାରା ଅନେକ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିଲେ। ତାଙ୍କ ରଚିତ ବହୁ ଗ୍ରନ୍ଥ ମଧ୍ୟରୁ ମାଳିକା ବିଶେଷ ଭାବରେ ପରିଚିତ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏହି ଗ୍ରନ୍ଥରେ କଳିଯୁଗର ବିଭିନ୍ନ ଘଟଣା ଓ ଧର୍ମ ସମ୍ପର୍କିତ ବାର୍ତ୍ତା ବର୍ଣ୍ଣିତ ହୋଇଛି। ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଏଠାରେ ହଜାର ହଜାର ଭକ୍ତ ସମାଗମ କରନ୍ତି। ପ୍ରଭାତରୁ ଆରମ୍ଭ ହୁଏ ପୂଜା, ନାମ ସଂକୀର୍ତ୍ତନ, ଆଳତି ଓ ମହାପ୍ରସାଦ ସେବନ। ସମଗ୍ର ପରିବେଶ ଭକ୍ତିର ଆଲୋକରେ ଉଜ୍ଜ୍ୱଳ ହୋଇଉଠେ। ସ୍ଥାନୀୟ ପରମ୍ପରା ଅନୁଯାୟୀ ଏହି ପୀଠ କେବଳ ଅଚ୍ୟୁତାନନ୍ଦଙ୍କ ସ୍ମୃତିସ୍ଥଳ ନୁହେଁ, ବରଂ ଆତ୍ମଶୁଦ୍ଧି ଓ ଈଶ୍ୱରଙ୍କ ପ୍ରତି ସମର୍ପଣର ଏକ ପବିତ୍ର କ୍ଷେତ୍ର। ଆଜି ମଧ୍ୟ ଅନେକ ଭକ୍ତ ଦୂରଦୂରାନ୍ତରୁ ଆସି ମହାପୁରୁଷଙ୍କ ପାଦପଦ୍ମରେ ପ୍ରଣାମ କରନ୍ତି ଓ ତାଙ୍କ ଆଶୀର୍ବାଦ କାମନା କରନ୍ତି। ଏହି ପୀଠ କେବଳ ଏକ ଐତିହାସିକ ସ୍ଥାନ ନୁହେଁ, ଏହା ଅନେକ ଭକ୍ତଙ୍କ ପାଇଁ ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକ ପ୍ରେରଣାର ପ୍ରତୀକ। କିନ୍ତୁ ପ୍ରଶ୍ନ ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା କ'ଣ? କାହିଁକି ଏହି ଗ୍ରନ୍ଥ ଆଜି ମଧ୍ୟ ଲୋକଙ୍କ ଆକର୍ଷଣର କେନ୍ଦ୍ର ଏବଂ ଏଥିରେ କେଉଁ ଆଧ୍ୟାତ୍ମିକ ବାର୍ତ୍ତା ରହିଛି? ଆସନ୍ତୁ ମାଳିକାର ରହସ୍ୟମୟ ଜଗତକୁ ପ୍ରବେଶ କରିବା। ବନ୍ଧୁଗଣ, ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମ ଉଚ୍ଚାରଣ କରାଯାଏ, ସେତେବେଳେ ସର୍ବପ୍ରଥମେ ମନକୁ ଆସେ ତାଙ୍କର ଅମୂଲ୍ୟ ସୃଷ୍ଟି ମାଳିକା। ମାଳିକା କେବଳ ଏକ ପୁସ୍ତକ ନୁହେଁ, ଓଡ଼ିଶାର ଅନେକ ଭକ୍ତଙ୍କ ବିଶ୍ୱାସରେ ଏହା ଏକ ଆଧ୍ୟାତ୍ମିକ ଗ୍ରନ୍ଥ, ଯେଉଁଥିରେ ଧର୍ମ, ନୀତି, ଭକ୍ତି ଏବଂ କଳିଯୁଗ ସମ୍ପର୍କରେ ବିଭିନ୍ନ ବାର୍ତ୍ତା ରହିଛି। ପରମ୍ପରା ଅନୁସାରେ ମହାପୁରୁଷ ଅଚ୍ୟୁତାନନ୍ଦ ଗଭୀର ଯୋଗ ସାଧନା ଓ ଈଶ୍ୱରଙ୍କ କୃପାରେ ଏହି ଜ୍ଞାନ ପ୍ରକାଶ କରିଥିଲେ ବୋଲି ମାନାଯାଏ। ଅନେକ ଲୋକ ମାଳିକାକୁ କେବଳ ଭବିଷ୍ୟବାଣୀର ଗ୍ରନ୍ଥ ଭାବରେ ଦେଖନ୍ତି, କିନ୍ତୁ ଏହାର ମୂଳ ବାର୍ତ୍ତା ହେଉଛି ଧର୍ମ, ସତ୍ୟ, ସଦାଚାର ଓ ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ। ମାଳିକାରେ ବାରମ୍ବାର କୁହାଯାଇଛି ଯେ କଳିଯୁଗରେ ମଣିଷ ଯଦି ଅହଙ୍କାର, ଲୋଭ, ହିଂସା ଓ ଅଧର୍ମରୁ ଦୂରେଇ ଭକ୍ତିର ପଥରେ ଚାଲେ, ତେବେ ସେ ପ୍ରକୃତ ସୁଖ ଓ ମୋକ୍ଷର ପଥ ଖୋଜିପାରିବ। ସେଥିପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ମାଳିକାକୁ କେବଳ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ନୁହେଁ, ବରଂ ନିଜ ଜୀବନକୁ ସତ୍ୟ ଓ ଭକ୍ତିର ପଥରେ ପରିଚାଳିତ କରିବା ପାଇଁ ପଢ଼ନ୍ତି। ନେମାଳ ପୀଠରେ ମାଳିକା ପାଠ ଏକ ବିଶେଷ ପରମ୍ପରା। ବିଶେଷ କରି ଦେବସ୍ନାନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ପବିତ୍ର ଅବସରରେ ଭକ୍ତମାନେ ଏକାଠି ହୋଇ ମାଳିକା ଶ୍ରବଣ କରନ୍ତି ଏବଂ ତାହାର ଆଧ୍ୟାତ୍ମିକ ଅର୍ଥକୁ ବୁଝିବାର ପ୍ରୟାସ କରନ୍ତି। ଆଜି ସୋସିଆଲ ମିଡିଆରେ ମାଳିକାର ନାମରେ ଅନେକ କଥା ପ୍ରଚାର ହେଉଛି, କିନ୍ତୁ ପ୍ରତ୍ୟେକ କଥା ମୂଳ ଗ୍ରନ୍ଥରେ ଥାଏ ବୋଲି କହିହେବ ନାହିଁ। ତେଣୁ ଆମେ ସବୁବେଳେ ପ୍ରମାଣିତ ଗ୍ରନ୍ଥ, ଗବେଷଣା ଓ ପାରମ୍ପରିକ ବ୍ୟାଖ୍ୟା ଉପରେ ଭରସା କରିବା ଉଚିତ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାର୍ତ୍ତା ଭୟ ସୃଷ୍ଟି କରିବା ନୁହେଁ। ତାଙ୍କ ବାର୍ତ୍ତା ଥିଲା, ମଣିଷ ନିଜ ଜୀବନକୁ ପବିତ୍ର କରୁ, ସତ୍ୟର ପଥରେ ଚାଲୁ ଓ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜକୁ ସମର୍ପଣ କରୁ। ଏହି କାରଣରୁ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମ ଆଜି ମଧ୍ୟ ଭକ୍ତଙ୍କ ହୃଦୟରେ ଜୀବନ୍ତ ରହିଛି। ଆସନ୍ତୁ, ଦେବସ୍ନାନ ପୂର୍ଣ୍ଣିମାର ମହିମା ଓ ନେମାଳ ପୀଠର ଦିବ୍ୟ ପରମ୍ପରା ବିଷୟରେ ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ତିଥି ଦେବସ୍ନାନ ପୂର୍ଣ୍ଣିମା। ଏହା କେବଳ ଏକ ପର୍ବ ନୁହେଁ, ବରଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ମହାନ ପରମ୍ପରା। ଏହି ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ପବିତ୍ର ଜଳରେ ମହାସ୍ନାନ କରାଯାଏ। ପରମ୍ପରା ଅନୁଯାୟୀ 108ଟି ପବିତ୍ର କଳସରେ ସଂଗୃହୀତ ଜଳରେ ଏହି ଦିବ୍ୟ ସ୍ନାନ ସମ୍ପନ୍ନ ହୁଏ। ଏହି ଅନନ୍ୟ ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି। ଲୋକବିଶ୍ୱାସ ଅନୁଯାୟୀ ମହାସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି, ତେଣୁ ସେ ଭକ୍ତମାନଙ୍କ ଦର୍ଶନରୁ କିଛି ଦିନ ପାଇଁ ବିରତ ରହନ୍ତି। ଏହି ସମୟକୁ ଅନବସର ବୋଲି କୁହାଯାଏ। ଅନବସର ଶେଷ ହେବା ପରେ ନବଯୌବନ ବେଶରେ ମହାପ୍ରଭୁ ପୁଣି ଥରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ତାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ପବିତ୍ର ତିଥିରେ ନେମାଳ ପୀଠରେ ମଧ୍ୟ ଭକ୍ତିର ଏକ ଅନନ୍ୟ ପରିବେଶ ସୃଷ୍ଟି ହୁଏ। ପ୍ରଭାତରୁ ମନ୍ଦିର ପରିସର ଭକ୍ତମାନଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଯାଏ। ଶଙ୍ଖଧ୍ୱନି, ଘଣ୍ଟନାଦ, ହରିନାମ ସଂକୀର୍ତ୍ତନ ଓ ବେଦମନ୍ତ୍ରର ଧ୍ୱନି ସମଗ୍ର ପରିବେଶକୁ ଆଧ୍ୟାତ୍ମିକତାରେ ଭରିଦିଏ। ଦେବସ୍ନାନ ପୂର୍ଣ୍ଣିମା ଆମକୁ ଏକ ଗଭୀର ଶିକ୍ଷା ଦିଏ। ଯେପରି ମହାସ୍ନାନ ଦ୍ୱାରା ବିଗ୍ରହଙ୍କ ସେବା କରାଯାଏ, ସେହିପରି ଆମ ମନକୁ ମଧ୍ୟ ଅହଙ୍କାର, କ୍ରୋଧ, ଲୋଭ ଓ ଈର୍ଷାରୁ ଶୁଦ୍ଧ କରିବା ଆବଶ୍ୟକ। ପ୍ରକୃତ ସ୍ନାନ କେବଳ ଶରୀରର ନୁହେଁ, ମନ ଓ ଆତ୍ମାର ମଧ୍ୟ ହେବା ଦରକାର। ଏହି କାରଣରୁ ନେମାଳ ପୀଠରେ ଦେବସ୍ନାନ ପୂର୍ଣ୍ଣିମା କେବଳ ଏକ ଉତ୍ସବ ନୁହେଁ, ଏହା ଆତ୍ମଶୁଦ୍ଧି, ଭକ୍ତି ଓ ଆଧ୍ୟାତ୍ମିକ ଜାଗରଣର ଏକ ପବିତ୍ର ଅବସର। କିନ୍ତୁ ଏହି ଦିବ୍ୟ ଉତ୍ସବ ସହ ନେମାଳ ବାଲିଯାତ୍ରା ମହୋତ୍ସବ କିପରି ଜଡ଼ିତ? କାହିଁକି ପ୍ରତିବର୍ଷ ହଜାର ହଜାର ଲୋକ ଏଠାରେ ସମାଗମ କରନ୍ତି? ଏହି ମହୋତ୍ସବରେ କ'ଣ କ'ଣ ଦେଖିବାକୁ ମିଳେ? ଆସନ୍ତୁ, ନେମାଳ ବାଲିଯାତ୍ରା ମହୋତ୍ସବର ପରମ୍ପରା, ଆକର୍ଷଣ ଓ ଭକ୍ତିମୟ ପରିବେଶ ବିଷୟରେ ଜାଣିବା। ବନ୍ଧୁଗଣ, ଯେତେବେଳେ ନେମାଳର ନାମ ଆସେ, ସେତେବେଳେ କେବଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନୁହେଁ, ବରଂ ଏଠାରେ ଭକ୍ତିମୟ ପରିବେଶ, ପ୍ରାଚୀନ ପରମ୍ପରା ଏବଂ ଜନସମାଗମର ମହାପର୍ବ ମଧ୍ୟ ମନକୁ ଆସିଥାଏ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ପୀଠରେ ଭକ୍ତମାନଙ୍କ ଢଳ ଛୁଟିଥାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସି ମହାପୁରୁଷଙ୍କ ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ଲାଭ କରନ୍ତି। ଏହି ଅବସରରେ ଆୟୋଜିତ ନେମାଳ ବାଲିଯାତ୍ରା ମହୋତ୍ସବ ଧାର୍ମିକ ଭାବନା ଓ ଓଡ଼ିଆ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ। ଏହା କେବଳ ଏକ ମେଳା ନୁହେଁ, ଏହା ଲୋକଙ୍କ ମିଳନ, ଭକ୍ତିର ପ୍ରକାଶ ଓ ପରମ୍ପରାର ଉତ୍ସବ। ମେଳା ପରିସରକୁ ପ୍ରବେଶ କରିବା ମାତ୍ରେ ଚାରିଆଡ଼େ ଆଲୋକର ସଜାବଟ, ଭକ୍ତିମୟ ସଙ୍ଗୀତ, ହରିନାମ ସଂକୀର୍ତ୍ତନ, ସ୍ଥାନୀୟ ଲୋକକଳା, ହସ୍ତଶିଳ୍ପ, ଖେଳନା ଦୋକାନ, ଘରୋଇ ସାମଗ୍ରୀ ଓ ପାରମ୍ପରିକ ଖାଦ୍ୟର ସୁଗନ୍ଧ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସନ୍ଧ୍ୟା ହେଲେ ସମଗ୍ର ପରିବେଶ ରଙ୍ଗୀନ ଆଲୋକରେ ଝଲମଲ କରିଉଠେ। ସାଂସ୍କୃତିକ ମଞ୍ଚରେ ଓଡ଼ିଶୀ ନୃତ୍ୟ, ଭଜନ ଓ ଅନ୍ୟାନ୍ୟ ଲୋକକଳାର ପରିବେଷଣ ଦର୍ଶକଙ୍କୁ ମନମୁଗ୍ଧ କରିଦିଏ। ଅନେକ ପରିବାର ପ୍ରତିବର୍ଷ ଏହି ମହୋତ୍ସବକୁ ଆସିବାକୁ ନିଜର ଏକ ପରମ୍ପରାରେ ପରିଣତ କରିଛନ୍ତି। ସେମାନଙ୍କ ବିଶ୍ୱାସ, ନେମାଳ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କଲେ ମନକୁ ଶାନ୍ତି ମିଳେ ଏବଂ ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଏହି ମହୋତ୍ସବ ଓଡ଼ିଆ ଐତିହ୍ୟକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବାରେ ମଧ୍ୟ ବଡ଼ ଭୂମିକା ନେଇଛି। ଆଜିର ଯୁବପିଢ଼ି ଏଠାକୁ ଆସି ନିଜ ମୂଳ ସଂସ୍କୃତି, ଭକ୍ତି ଓ ପରମ୍ପରା ସହ ପୁଣି ଥରେ ଯୋଡ଼ି ହେଉଛନ୍ତି। ବନ୍ଧୁଗଣ, ଏକପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଧ୍ୟାତ୍ମିକ ବାର୍ତ୍ତା, ଅନ୍ୟପଟେ ଭକ୍ତମାନଙ୍କ ଅଟୁଟ ବିଶ୍ୱାସ, ଏହି ଦୁଇଟି ମିଶି ନେମାଳକୁ ଓଡ଼ିଶାର ଏକ ସ୍ୱତନ୍ତ୍ର ତୀର୍ଥକ୍ଷେତ୍ରରେ ପରିଣତ କରିଛି। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ପୀଠରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ, ଯାହା ଅନେକ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ। ଏହି ପବିତ୍ର ଦିନରେ ଅନେକ ଭକ୍ତ ବାଲିରେ ବିଭିନ୍ନ ଦେବାଦେବୀଙ୍କ ଆକୃତି ତିଆରି କରନ୍ତି। କେହି ଶ୍ରୀ ଜଗନ୍ନାଥ, କେହି ଶିବ, ଆଉ କେହି ଅନ୍ୟ ଇଷ୍ଟଦେବୀଙ୍କ ରୂପକୁ ବାଲିରେ ଗଢ଼ି ଭକ୍ତି ଭାବରେ ପୂଜା କରନ୍ତି। ଏହା ସହିତ କିଛି ଭକ୍ତ ମାନତ ପୂରଣ କିମ୍ବା ନିଜର ଆସ୍ଥାର ପ୍ରକାଶ ସ୍ୱରୂପ ବାଲି ଉପରେ ରାତ୍ରି ବିତାନ୍ତି। ସ୍ଥାନୀୟ ପରମ୍ପରା ଅନୁଯାୟୀ ଏହାକୁ ଭକ୍ତି, ସଂଯମ ଓ ଈଶ୍ୱରଙ୍କ ପ୍ରତି ସମର୍ପଣର ଏକ ପ୍ରତୀକ ବୋଲି ମନାଯାଏ। ସାରା ରାତି ଭଜନ, ନାମ ସଂକୀର୍ତ୍ତନ ଓ ହରିନାମରେ ପରିବେଶ ମୁଖରିତ ରହେ। ହଜାର ହଜାର ଭକ୍ତଙ୍କ ଏକା ସାଙ୍ଗରେ ପ୍ରାର୍ଥନା ଓ ଭକ୍ତିର ଏହି ଦୃଶ୍ୟ ସମଗ୍ର ପରିବେଶକୁ ଏକ ଅଲୌକିକ ଅନୁଭୂତିରେ ପରିଣତ କରିଦିଏ। ଏହି ପରମ୍ପରା କେବଳ ଏକ ରୀତିନୀତି ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଗଭୀର ବିଶ୍ୱାସ ଓ ସମର୍ପଣର ଏକ ସୁନ୍ଦର ପ୍ରକାଶ। ସମୟ ବଦଳୁଛି, ଯୁଗ ବଦଳୁଛି, ମଣିଷର ଜୀବନଶୈଳୀ ମଧ୍ୟ ବଦଳୁଛି, କିନ୍ତୁ ଭକ୍ତି, ସତ୍ୟ ଓ ଧର୍ମର ମୂଲ୍ୟ କେବେ ବଦଳେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନିଜ ଜୀବନ ଓ ରଚନା ମାଧ୍ୟମରେ ଆମକୁ ଶିଖାଇଛନ୍ତି ଯେ ମଣିଷର ପ୍ରକୃତ ଶକ୍ତି ତାହାର ସମ୍ପତ୍ତି କିମ୍ବା ପଦବୀରେ ନୁହେଁ, ବରଂ ତାହାର ସଦାଚାର, ଭକ୍ତି ଓ ମାନବିକତାରେ ରହିଛି। ନେମାଳ ପୀଠ ଆଜି ମଧ୍ୟ ସେହି ଚିରନ୍ତନ ବାର୍ତ୍ତାର ସାକ୍ଷୀ। ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ କେବଳ ଦର୍ଶନ କରି ଫେରନ୍ତି ନାହିଁ, ବରଂ ନିଜ ମନରେ ଏକ ନୂତନ ଶାନ୍ତି, ଆଶା ଓ ଆଧ୍ୟାତ୍ମିକ ଶକ୍ତି ନେଇ ଫେରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଆମକୁ ସ୍ମରଣ କରାଏ ଯେ ଯେପରି ଭଗବାନଙ୍କ ମହାସ୍ନାନ ହୁଏ, ସେହିପରି ଆମ ମନକୁ ମଧ୍ୟ ଅହଙ୍କାର, କ୍ରୋଧ, ଲୋଭ ଓ ଈର୍ଷାରୁ ଶୁଦ୍ଧ କରିବା ଆବଶ୍ୟକ। ନେମାଳ ବାଲିଯାତ୍ରା ମହୋତ୍ସବ କେବଳ ଏକ ମେଳା ନୁହେଁ, ଏହା ଓଡ଼ିଆ ସଂସ୍କୃତି, ଆଧ୍ୟାତ୍ମିକତା, ଭକ୍ତି ଓ ଭାଇଚାରାର ଏକ ମହାନ ପ୍ରତୀକ। ବନ୍ଧୁଗଣ, ଯଦି ଆପଣ ନେମାଳ ବାଲିଯାତ୍ରା ମହୋତ୍ସବ 2026ର ସମ୍ପୂର୍ଣ୍ଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆମ କେଡିପି ଗାର୍ଲ ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ସେହି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ସେହି ଭିଡ଼ିଓରେ ମେଳାର ଭବ୍ୟ ଦୃଶ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋକ ସଜ୍ଜା ଏବଂ ସମ୍ପୂର୍ଣ୍ଣ ପରିବେଶକୁ ଆପଣ ବିସ୍ତୃତ ଭାବରେ ଦେଖିପାରିବେ। ଏହି ଭିଡ଼ିଓ ଶେଷ ହେବା ପରେ ନିଶ୍ଚୟ ସେହି ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ଯଦି ଆପଣ କେବେ ନେମାଳ ପୀଠକୁ ଯାଇନାହାନ୍ତି, ତେବେ ଜୀବନରେ ଥରେ ହେଲେ ମଧ୍ୟ ଏହି ପବିତ୍ର ଧାମକୁ ନିଶ୍ଚୟ ଆସନ୍ତୁ। ଏଠାର ଶାନ୍ତ ପରିବେଶ, ଭକ୍ତିର ଧାରା ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ମୃତି ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ। ଆସନ୍ତୁ, ଆମେ ସମସ୍ତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଦର୍ଶକୁ ନିଜ ଜୀବନରେ ଅନୁସରଣ କରିବା, ସତ୍ୟର ପଥରେ ଚାଲିବା ଓ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜକୁ ସମର୍ପଣ କରିବା। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର କେଡିପି ଗାର୍ଲ ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭକ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।